ସନ୍ଧ୍ୟାରେ ଦାସବାବୁ କହିଲେ 15 ମିନିଟ୍ରେ ରେଡ଼ି ହୁଅ, ଆମେ ଯିବା ବାହାରକୁ ଡିନର କରିବା ପାଇଁ। ତାଙ୍କ କଥା ଶୁଣି ମୁଁ ପୁରା 10 ମିନିଟ୍ରେ ରେଡ଼ି। ଆଉ ଡେରି ନ କରି ସିଧା ଗାଡ଼ି ଚାଲିଲା ହୋଟେଲ ଆଡ଼କୁ ମୁହଁ କରି। ହୋଟେଲରେ ପହଞ୍ଚିବା ପରେ ଦାସବାବୁ ଖାଇବା ଅର୍ଡ଼ର ଦେଇଥିଲେ। ଆଉ ମୋତେ ପଚାରିଲେ ବାହାରେ ବସି ଖାଇବ ନା ଭିତରେ ବସି ଖାଇବ। ବାହାରେ ଜାଗାଟା ଯେହେତୁ ବହୁତ ସୁନ୍ଦର ଦେଖାଯାଉଥିଲା ମୁଁ ସଙ୍ଗେ ସଙ୍ଗେ କହିଲି ବାହାରେ ହିଁ ବସିକି ଖାଇବା। ଖାଇବା ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ବାପ ଝିଅଙ୍କର ଟିକେ ମସ୍ତି ଚାଲିଥିଲା ଆଉ ମୁଁ ତ ସେମାନଙ୍କର କ୍ୟାମେରାମ୍ୟାନ୍। ଜାଗାଟା ଯେହେତୁ ବହୁତ ସୁନ୍ଦର ସଜେଇଥିଲେ ଭାବିଲୁ ଟିକେ ଛୁଆ ସହିତ ମଜାମସ୍ତି କରିନେବା, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା ଆଉ। ଏମିତି ତା ସହିତ ଖେଳୁ ଖେଳୁ ଆମ ଟେବୁଲରେ ଆସି ଖାଇବା ପହଞ୍ଚି ଯାଇଥିଲା। ଝିଅର ଯେହେତୁ ବଏଲ ଅଣ୍ଡା ବହୁତ ପସନ୍ଦ, ତା ପାଇଁ ମୁଁ କେବଳ ବଏଲ ଅଣ୍ଡା ହିଁ ଅର୍ଡ଼ର ଦେଇଥିଲି। ଆଉ ମୋତେ ସୁପ୍ ପିଇବା ପାଇଁ ବହୁତ ଭଲ ଲାଗେ, ତ ମୋ ପାଇଁ ଗୋଟେ ସୁପ୍ ଆଗେ ଅର୍ଡ଼ର ଦେଇଥିଲି। ଆମେ 2 ଜଣ ଡିସାଇଡ଼୍ କରି ଯାଇଥିଲୁ ଯେ ଆଜି ଡିନରରେ କେବଳ ପ୍ରନ୍ ହିଁ ଖାଇବୁ। ପ୍ରନ୍ କବାବ, ପ୍ରନ୍ ମସଲା ଆଉ ନାନ୍ ହିଁ ଅର୍ଡ଼ର ଦେଇଥିଲୁ। ଜଲ୍ଦି ଜଲ୍ଦି ଖାଇବା ବି ସାରି ଦେଇଥିଲୁ କାହିଁକିନା ଆମକୁ ଘରକୁ ବି ଆସିବାର ଥିଲା ଜଲ୍ଦି। ଲାଷ୍ଟରେ କୋଲ୍ଡ ଡ୍ରିଙ୍କ୍ସ ଗୋଟେ ପିଇକି ଆମେ ଚାଲିଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।